ସୁମି ଦିଦି ଆପଣ କ'ଣ କରୁଛନ୍ତି? ରୋଷେଇ ଚାଲିଛି। କ'ଣ ରୋଷେଇ ଚାଲିଛି ଆଜି? ଆଜି ଚାଲିଛି ରୋଷେଇ କରୁଛି ମୁଁ ଆଳୁ କଖାରୁ ଫୁଲ ଟମାଟୋ ଦେଇକି ଗୋଟେ କଷା ବନେଇଛି। ୱା ବଢ଼ିଆ ତ ଲାଗିବ। କ'ଣ କ'ଣ ବନେଇଛୁ? ଆଳୁ ଆଉ କଖାରୁ ଫୁଲ ଟମାଟୋ କଷୁଛୁ ଆଜି? ତା ସାଙ୍ଗରେ ଆଉ କ'ଣ ବନେଇବୁ? ତା ସାଙ୍ଗରେ ହବ ଦହି ବୁନ୍ଦି ଗୋଟେ ବନେଇବି। ଆଉ ଏତିକି ବସ୍। ଭାତ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଆଉ ରୁଟି ସାଙ୍ଗରେ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆଉ ମୋ ହଜବେଣ୍ଡ ତ ଅନିରୁଦ୍ଧ ଆକୁ ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ଏଇଟା ବନେଇ ଦେଇଛି। ଆଉ ଆମେ ଦୁଇ ଜଣ ଆମେ ଦୁଇଟା ଭଉଣୀ ଭାତରେ ଖାଇବୁ। ଆଉ ଦେଖିଲେ ତ ଦିଦି ନେଇକି ଭାଇଙ୍କ ପାଇଁ ବନାଉଛନ୍ତି, ଭାଇଙ୍କୁ ବହୁତ ପସନ୍ଦ କଷା ରୁଟିରେ, ସେ କଷା ଆଇଟମ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଦିଦି ପୁରା ମାଇଣ୍ଡରେ ସେଟଅପ୍ କରିଦେଇଛି, ମୁଁ ଆଜି କଷା ବନେଇବି ଆଉ ରୁଟି ବନେଇବି ଖାଇବେ। ଆଉ ରୁଟି କାହିଁକି, ତୁ ଚପାତି ବନେଇ ଦେ, ଖାଇଦେବେ ଭାଇ, କ'ଣ କହୁଛୁ? ବନେଇବା ଚପାତି। ଦେଖିଲ ତ ଚପାତିକୁ ଏଇ କଷାଟା ବଢ଼ିଆ ଲାଗିବ। ଆଉ ଦେଖିଲ ତ ସୁମି ଦିଦିକୁ ଦେଖ, ଦେଖ ଟିକେ କେତେ ଖୁସି ଖୁସି ଅଛି, ଆଜି ବନଉଛି କଖାରୁ ଫୁଲ ଆଳୁ ଟମାଟୋ। ଆରେ କଖାରୁ ଫୁଲ ପିଠଉ ବି ହୁଏ ନା, ଚାଉଳ ଦେଇକି ଭଜା ହୁଏ? ସେଇଟା କେଉଁଦିନ ଗୋଟେ କରିବା ଆଉ, କଖାରୁ ଫୁଲ ପିଠ ସେଇଟା ବି ମୋର ଫେଭରେଟ, ମୋତେ ବହୁତ ବଢ଼ିଆ ଲାଗେ। ଭାତ ଡାଲି କଖାରୁ ପିଠ ଗୁଡ଼ା ହେଇଥିବ, ବହୁତ ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟ ଲାଗେ ନାଇଁ ସେଇଟା ଖାଇବା ପାଇଁ, ମସ୍ତ ଲାଗେ। ଆଉ ନେକ୍ସଟ ଟାଇମ୍ ଆଣିଲେ ଭାଇଙ୍କୁ କହିବୁ ଆଣିଥିବେ, ସେ କଖାରୁ ଫୁଲ ଭାଜିବୁ ଆଉ ଚାଉଳ ଦେଇକି ଆଉ ଖାଇବା ହେଲା। ଦେଖ ଦେଖ ଦିଦି ବନାଉଛନ୍ତି, ଭାଇ ତ ପଳେଇ ଆସିବେ ଖାଇକି ଯିବେ, ସେ ପୁରା ଜଲ୍ଦି ଜଲ୍ଦିରେ ବନାଉଛି ସବୁ ଜିନିଷ। ହଉ ବନା ଆଉ, ହଉ ଦିଦି ବନା ଖାଇବା ତାପରେ ଆଉ ଆମେମାନେ ଆଉ। ହଉ ସୁମି ଦିଦି ତାହେଲେ ବନାନ୍ତୁ, ତାଙ୍କର ଲଞ୍ଚ ବନାଉଛନ୍ତି ଆଉ ଆମେ କାଲି ଗୋଟେ ଦେଖା ହେବା।